ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ପାଇଁ ନୀତି ସମ୍ପାଦନ ବୈଠକ ଶେଷ। ଆସନ୍ତା ଫେବୃଆରୀ 4 ତାରିଖ ମାଘ ସପ୍ତମୀରେ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼। ଏନେଇ ପୁରୀ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ନୀତି ସମ୍ପାଦନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେବ। ପରମ୍ପରା ଅନୁଯାୟୀ ଆସନ୍ତା 3 ତାରିଖ ଷଷ୍ଠୀ ରାତ୍ରି ରାତ୍ର 10ଟା 40 ମିନିଟ୍ ମଧ୍ୟରେ ମାଧିପୁରର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ମହାଦେବ ଓ କୁରୁଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ବିମାନରେ ବିଜେ କରିବେ। ପରେ ପରମ୍ପରା ଅନୁସାରେ ଶୋଭାଯାତ୍ରାରେ ତିନି ଠାକୁରଙ୍କୁ କୋଣାର୍କ ଏନ୍ଏସି ସମ୍ମୁଖରେ ଏକତ୍ରିତ ହୋଇ ଭୋଗ ଲାଗି କରାଯିବ। ତେବେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ଭୋର 4ଟା ସୁଦ୍ଧା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁମାନଙ୍କ ନୀତିକାନ୍ତି ପରେ ଭୋର 4ଟା 37 ମିନିଟ୍ରେ ମହାସ୍ନାନ ଅନୁଷ୍ଠିତ ହେବ। ପରେ ଅମୃତ ବେଳା ଭୋରୁ ଶ୍ରଦ୍ଧାଳୁମାନଙ୍କୁ ବୁଡ଼ ପକାଇବାକୁ ଅନୁମତି ପ୍ରଦାନ କରାଯିବ। ଆମେ ବି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଆସିବା ପାଇଁ ମାନେ ଆଶା ରଖିଛୁ ଏବଂ ପ୍ରତିବର୍ଷ ଯାହା ଯେମିତି ସୁଚାରୁ ରୂପରେ ଆରେଞ୍ଜମେଣ୍ଟ କରିକିରି କରାଯାଉଥିଲା, ଏଇ ବର୍ଷ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ବି ଠିକ୍ ଭାବରେ ଆଜି ଦ୍ୱିତୀୟ ମିଟିଂ, ଏଇ ମେଳା ପାଇଁ ଦ୍ୱିତୀୟ ମିଟିଂ, ଆମେ ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ, ସମସ୍ତେ ସମସ୍ତଙ୍କର କାମ ଠିକ୍ ଭାବରେ କରିବେ। 33 ପ୍ଲାଟୁନ୍ ଫୋର୍ସ ହେଇଥିଲା ଏବଂ ଅଫିସର ଯାହା ଥିଲେ ଆମ ପାଞ୍ଚ ଜଣ ଆଡିସନାଲ ଏସ୍ପି, ଆଠ ଜଣ ଡିଏସ୍ପି, ଇନ୍ସପେକ୍ଟର ପ୍ରାୟ 20 ଇନ୍ସପେକ୍ଟର, ଅଫିସର, ଏଏସ୍ଆଇ, ସବ୍ ଇନ୍ସପେକ୍ଟର ମିଳିକି ପାଖାପାଖି 70 ଏମିତି ମଧ୍ୟ ମୁତୟନ ହେଇଛନ୍ତି ଏବଂ ସମସ୍ତେ ଯେମିତି ଡ୍ୟୁଟି କରିବେ ଏବଂ ଠିକ୍ ଭାବେ ଏସ୍ପି ମଧ୍ୟ ନିଜେ ରହିବେ।